ନମସ୍କାର ସାଙ୍ଗମାନେ, ହାଏ। ମୁଁ ଯଶୋଦା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜେକେଜେ ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଅଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ ପ୍ରଭୁଙ୍କ କୃପାରେ। ହେଉଛି ମୋର ଡେଲି ରୁଟିନ୍ ବ୍ଲଗ୍ ଚ୍ୟାନେଲ୍ଟା। ତ ଆଜିର ରୁଟିନ୍ ଷ୍ଟାର୍ଟ ହେଲା। ବାଜିଲା 7, ମୋର କାମ ଷ୍ଟାର୍ଟ ହେଲା। ଘର ଘର ଇଆଡ଼େ ନା ବହୁତ ବର୍ଷା ହେଉଥିଲା। ବର୍ଷା ଏତେ ଜୋରସୋରରେ ବର୍ଷା ହେଲା ଯେ ବର୍ଷା ହଉ ହଉ ରାତିରେ ବର୍ଷା ହେଉଛି, ଦିନ ବେଳେ ଏତେ ଖରା ହେଇକି ଗରମ ହେଉଛି, କହିଲେ ନ ସରେ। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର ଖିଡ଼କିଟା। ଖିଡ଼କି ସାଇଡ଼୍ର ନଜରାଟା ଦେଖନ୍ତୁ କେମିତି, କେତେ ଭଲ ଦେଖାଯାଉଛି। ପୁରା କ୍ଲିନ୍ ଦେଖାଯାଉଛି, ପୁରା ଏରିଆଟା ପୁରା ଶାନ୍ତି, ଏମିତି ଶାନ୍ତି ପରି ଲୋକେସନ୍ଟା। ଭୋକ ଲାଗୁଛି, ଯିବି କିଛି ଖାଇଦେବି, ଖାଇଲା ପରେ କାମ କରିବା। ଆଉ ସନ୍ଧ୍ୟାରେ କ୍ଷୀର ସରିଗଲା, ନହେଲେ ଚା ବନେଇଥାନ୍ତି। ପୁଣି ଫ୍ରିଜରେ ପାସ୍ତା ନେଲି, ପାସ୍ତା ଖାଇବି, ତାପରେ କାମ କରିବା। ପୁଅ ଶୋଇପଡ଼ିଛି, ସେ ଉଠିଲେ ଉଠି ମାର୍କେଟ ଯିବା କହୁଛି, ସେ ଉଠୁନି। ଇଆଡ଼େ ବହୁତ ପରିବା ରେଟ୍ ହେଇଛି। ସିଆଡ଼େ ସବୁ କେମିତି ହେଉଛି କେଜାଣି। ଇଆଡ଼େ ଏତେ ପରିବା ରେଟ୍, କିଛି ମାନେ ଏତେ ଦର ଯେ ଶୁଣିଲେ ଛାନିଆ ଲାଗିଯାଉଛି। ଟିକେ ଖାଇଦେଲି, ଯିବି ବର୍ତ୍ତନ କିଛି ପଡ଼ିଛି, ବାସନ କୁସନ, ତାକୁ ଧୋଇଦେବି। ଧୋଇ ସାରିଲା, ସେ ମାମା ମାମା ହେଉଛି, ସାଇଡ଼୍ରେ ଭଏସ୍ ରେକର୍ଡ଼ କରୁଛି, ସେ ମାମା ମାମା ହେଉଛି। ବର୍ତ୍ତନ ଧୋଇବି, ଧୋଇ ଦୁଇ ଜଣ ହିଁ ରହୁଛୁ, ମା ପୁଅ। ତ କ'ଣ ଖାଇବା ବନେଇବି, କ'ଣ ରୋଷେଇ କରିବି, ବେଳେବେଳେ ଖାଇବା ବନେଇବା ପରେ ମନ ହେଉନଥିବ। ଧୁଆ ସରିଲା, ଯିବି ଛାତରୁ କପଡ଼ା ଆଣିବାର ଆଣିବି। ଫାଷ୍ଟ ଝାଡ଼ୁ କରିଦେବି। ଝାଡ଼ୁ କରିସାରି ଛାତରୁ କପଡ଼ା ଆଣିବି। କପଡ଼ା ଆଣିକି ଫୋଲ୍ଡ କରିକି ରଖିଦେବି। ରଖିଦେଇକି ରୋଟି ବନେଇବି। ରୋଟି ବନେଇକି ଯିବାର ଅଛି ମାର୍କେଟ। ହେଲେ ପୁଅ ଶୋଇ ପଡ଼ିଛି, ଉଠୁନି। ସେ ଉଠିଲେ ଯିବୁ ମାର୍କେଟ, ଯାଇକି ପରିବା କ'ଣ ନେଇକି ଆଣିବି, ଆସିବି ଟିକେ। ତାକୁ ଆଣିକି ଫ୍ରିଜରେ ରଖିଲେ ହେଲେ ସଢ଼ି ଯାଉଛି, ଶୁଖି ଯାଉଛି, ବଡ଼ ମୁଣ୍ଡ ବଥା ହେଇଯାଉଛି। କ'ଣ କରାହେବ? ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଦେଖନ୍ତୁ ମୋର ଜୁଏଲେରୀଟା କେମିତି ହେଇଛି। ବହୁତ ଶସ୍ତାରେ, କମ୍ ରେଟ୍ରେ, ପୁରା 150 ଟଙ୍କାରେ ଏତେ ସୁନ୍ଦର ଜୁଏଲେରୀଟା ଗୋଟେ। ମୋ ଶାଢ଼ୀ ସେମ୍ କଲର୍ର ଶାଢ଼ୀ ଅଛି, ତ ସେମ୍ କଲର୍ ପାଇଁ ନେଇଗଲି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମୋ ପୁଅ ଶୋଇପଡ଼ିଛି, ସିଏ ଆଉ ନାହିଁ। ତାକୁ ଉଠେଇ ଉଠେଇ ଥକି ଗଲେଣି, ଆଉ ଉଠିବାର ନାଁ ଗନ୍ଧ ନାହିଁ। ଯାଉଛି କପଡ଼ା ନେଇକି ଆସିବି। କପଡ଼ା ଆଣିଲା ପରେ ହିଁ। ଏଇଟା ଆମ ଛାତ ଉପରକୁ ଯିବା ସିଢ଼ିଟା ଦେଖନ୍ତୁ। ଏ ସାଇଡ଼୍ରେ ଆମ ମାଲିକାଣୀଙ୍କର ଝିଅଙ୍କର ସାଇକେଲଟା ରଖାହେଇଛି। ସିଢ଼ିଟା, ଏଇଟା ହେଉଛି ଗେଟ୍। ଆମ ଛାତକୁ ଏଣ୍ଟ୍ରି କରିବାକୁ ହେଲେ ଗେଟ୍ଟାକୁ ଖୋଲିକି ଯିବାକୁ ପଡ଼ିବ। ତାପରେ ଆସିଲା ଛାତର ନଜରଟା ଟିକେ ଦେଖନ୍ତୁ। ଭଲ ଥିବ, ଭଲ ଥିବ। ଅର୍ କ'ଣ ନା ଫୁଲ ଗଛ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟିଥିଲା କାଲି, ଦେଖିବାକୁ ଭଲ ଲାଗୁଥିଲା। ବାକି ମୋତେ ପିନ୍ଧିବାକୁ ଇଚ୍ଛା ନାହିଁ। ବାହାରର ଯେଉଁ ଦେଖାଉଥିଲି ଖିଡ଼କିରୁ, ଏଇଟା ହେଉଛି ଆମ ଛାତ, ଛାତର ନଜରଟା। ପୁରା ଶାନ୍ତ ଲାଗେ, ପୁରା ମନ ଶାନ୍ତ ହେଇଯିବ ଛାତ ଉପରକୁ ଗଲେ, ଏତେ ଖୁସି ଲାଗିବ। ପୁଣି ଚାଲନ୍ତୁ ଘରକୁ ଯିବା। କପଡ଼ା ଲତା ଫୋଲ୍ଡ କରିକି ଆଲମାରିରେ ପ୍ୟାକ୍ କରିଦେବି, ଗଦରେଜରେ ରଖିଦେବି। ରଖିଲା ପରେ ରଖିଲା ପରେ କ'ଣ କରିବା ଭାବିବା। କ'ଣ ରୋଟି ତ ବନେଇବି ବୋଲିଥିଲି, ମାର୍କେଟ ଗଲେ କ'ଣ ଆଣିବି ଦେଖିବା। ଆସିଲା ପରେ କ'ଣ ଖାଇବା ବନିବ ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୋର ହାର୍ଟଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କାହିଁକିନା ଆପଣ ହିଁ ମୋ ଫ୍ୟାମିଲି ମେମ୍ବର ୟୁଟ୍ୟୁବ୍ର। ତ ୟୁଟ୍ୟୁବ୍ର ଯେତିକି ବି ସବସ୍କ୍ରାଇବର୍ ମୋ ଫ୍ୟାମିଲି ମେମ୍ବର, ପ୍ଲିଜ୍। ତ ଇଏ ଦେଖନ୍ତୁ ଆସିଲା। ମୁଁ ମାର୍କେଟ ଯାଇକି ଆସ ମସରୁମ୍ଟା ମିଳିଲା ପୁଣି 50 ଟଙ୍କାରେ ହାଫ୍ କିଲୋ ୟା 2 5 250 ଗ୍ରାମ ଜାଣିନାହିଁ, କିନ୍ତୁ ରାସ୍ତା କଡ଼ରେ ହିଁ ମିଳିଲା, ତ ଧରି ପଳେଇ ଆସିଲି। ଆଉ ଏତେ ଦେଖିବାକୁ ମିଳେ ନାହିଁ ଏଇଠି। ଯିବାର ଅଛି ମାର୍କେଟ ବହୁତ ଦୂର, 2 କିଲୋମିଟର, 3 କିଲୋମିଟର ଏମିତି ଯିବାର ଅଛି। ତ ମସରୁମ୍ ନେଇକି ଆସିଲି, ବନେଇଦେବି। ବନେଇ ପୁରା ପ୍ଲେନଲି ବନଉଛି, କିନ୍ତୁ ଏତେ ଭଲ ଲାଗୁନାହିଁ। ମସଲା ପିସିକି ଇଏ କର, ସିଏ କର, ତ କ'ଣ କ'ଣ ଗୋଟେ ବନେଇକି ଖାଇଦେବା କଥା। ମସରୁମ୍ ମିଳିଲା, ବାକି ମୋତେ ଏତେ ଇଚ୍ଛା ଯେ ମସରୁମ୍ ଆଉ ନାଇଁ ମିଳିଲା ତ ନେଇକି ଆସିଲି। ଆଉ ଛତୁ ବନେଇବାକୁ ମୁଁ କ'ଣ କ'ଣ ନେଇଛି? ଟମାଟୋ, ପିଆଜ, ଖାଡ଼ା ମସଲା, ଫିର୍ ମସରୁମ୍ ଆଉ କିଛି ଗୁଣ୍ଡ ମସଲା ଟିକେ ନେଇଛି। କଡ଼େଇଟାକୁ ଚଢ଼େଇ ଦେଲି, ଗ୍ୟାସ୍କୁ ଲଗେଇଦେଲି। ଗ୍ୟାସ୍ଟାକୁ ଲଗେଇଦେଲି। ପୁଣି ଗ୍ୟାସ୍ ଲଗେଇଲା ପରେ, କଡ଼େଇ ଗରମ ହେଲା ପରେ ତେଲଟାକୁ ପକେଇଦେବେ। ତେଲଟାକୁ ପକେଇଦେଲି। ନର୍ମାଲ୍ ଯେମିତି ବନାନ୍ତି ଗାଁରେ, ସେମିତି ହିଁ ବନଉଛି। ବେଶୀ କିଛି ଇଏ କରିକି ବନଉନି। ଖାଇବାକୁ ଗଲେ ଭଲ ଲାଗୁନି କ'ଣ। ତ ଖାଡ଼ା ମସଲା ପକେଇଲି। ଖାଡ଼ା ମସଲା ପକେଇ ସାରିଲା ପରେ, ଖାଡ଼ା ମସଲା ଟିକେ ଭୁନି ହେଇଯିବ, ତାପରେ ଭଲ ମାନେ ତା'ର ବାସ୍ନାଟା ଭଲ ଆସିବ, ସେତେବେଳେ ପିଆଜ ଦେବ। ପିଆଜ ଦେଇଦେଲି। ପିଆଜ ପୁରା ସିଝିଗଲା ପରେ ନା, ବ୍ରାଉନ୍ କଲର୍ ଆସିଲା ପରେ ଟମାଟୋ ଦେଇଦେଲି। ଟମାଟୋକୁ ସେ ପିଆଜ ଟିକେ ସିଝିଲା ପରେ, ବ୍ରାଉନ୍ କଲର୍ ଆସିଲା ପରେ ଦୁଇଟା ଲଙ୍କା ଦେଇଦେଲି, ଟମାଟୋ ଦେଲି। ଟମାଟୋ ଦେଲା ପରେ, ଏମିତି ହେଇଗଲା ପରେ ମସରୁମ୍ଟାକୁ ଦେଇଦେଲି। ବାକି ଭିଡ଼ିଓ ନା କରିପାରିଲି ନାହିଁ, ସରି, କାହିଁକି ନା କରେଣ୍ଟ ପଳେଇଲା, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ପୁଣି ଥରେ କହୁଛି, କେମିତି ବନିଲା ସେଇଟା ତ ମୁଁ ଦେଖେଇ ବନେଇ ଦେଖେଇ ଦେଲି, କିନ୍ତୁ କେଉଁ କଲର୍, କେଉଁ କେମିତି ଇଏ ତା'ର ଇଏ କେମିତି ବନିଲା, ସେଇଟା ଦେଖେଇ ପାରିଲି ନାହିଁ। ତ ସରି, କ୍ଷମା ଚାହୁଁଛି। ତ ଭିଡ଼ିଓଟାକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଇ, ଟାଟା।